ସେ ଖାରବେଳଙ୍କର ଦାୟାତ, ବକ୍ସି ଜଗବନ୍ଧୁଙ୍କର ଦାୟାତ, ନିଜର ଅସ୍ମିତାକୁ କେମିତି ଭୁଲିଗଲେ? ତୁପରା ଭାବିଛୁ ତୋ ସମ୍ବଦ କରି ବଢ଼ାଇବୁ ଜାତିମାନ, ତୋ ସମ୍ବଦୀୟର କୁକୁର ପ୍ରକୃତି ଅଇଁଠା ପତ୍ରରେ ଧ୍ୟାନ। ମେଣ୍ଟ ସରକାର ସମୟରେ ଆପଣ ଆଇନ ମନ୍ତ୍ରୀ ଥିଲେ, ଆପଣ କାହିଁକି ସେତେବେଳେ ପଦକ୍ଷେପ ନେଲେନି? ଓଡ଼ିଶାର ସ୍ୱାଭିମାନ ପାଇଁ ଟିକେ ମାତ୍ର ଯେତେବେଳେ ମୋ ସାରା ରାଜନୈତିକ ଜୀବନରେ କୌଣସି ପ୍ରକାର ଆଞ୍ଚ ଆସିବାକୁ ମୁଁ ଦେଇନି। ନବୀନ ବାବୁ ଆରମ୍ଭରୁ କ'ଣ ଏମିତି ଥିଲେ? ବଡ଼ ଅଭିଯୋଗ ହେଉଛି ଓଡ଼ିଆ ଭାଷା ନ ଜାଣିବା, ଓଡ଼ିଆ ଭାଷାରେ କଥା ନ କରିବା। ସେ କେବେ ଉଦ୍ୟମ କରିଛନ୍ତି ଭାଷା ଶିଖିବା ପାଇଁ, ଜାଣିବା ପାଇଁ? ମୋତେ କେବେ ଚେଷ୍ଟା କରିନାହାନ୍ତି। ଯେ ମୁଖ୍ୟମନ୍ତ୍ରୀ ସିଏ ରାଜ୍ୟର ଭାଷା ନ ଜାଣିଲେ ବି କିଛି ଅସୁବିଧା ନାହିଁ? କିଛି ନାହିଁ, ଲୋକଙ୍କୁ କୁକୁର ଭଳିଆ ବ୍ୟବହାର କରିକି ଇଏ କରିକି ମଣ୍ଡେ ଖାଇବାକୁ ଦେଲେ ସେଥିରୁ ବି ଲୋକ ଯେଉଁ ସନ୍ତୁଷ୍ଟ ହୁଏ ସେଟା ମଣିଷ ନୁହନ୍ତି। ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ସହ ଆମ୍ନା ସାମ୍ନା ଶନିବାର ସନ୍ଧ୍ୟା 7:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।